ବିଗତ କିଛି ସପ୍ତାହ ଧରି ଦେଶରେ ସକ୍ରିୟ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଉପଗ୍ରହରୁ ପ୍ରାପ୍ତ ସର୍ବଶ୍ରେଷ୍ଠ ଚିତ୍ର ଅନୁଯାୟୀ, ଭାରତୀୟ ଅଧିକାଂଶ ଅଞ୍ଚଳ ଏବଂ ବିଶେଷଜ୍ଞ କରି ବଙ୍ଗୋପସାଗର ଉପରେ ମେଘର ଆସ୍ତରଣ ଯଥେଷ୍ଟ ମାତ୍ରାରେ ହ୍ରାସ ପାଇଛି। ପାଣିପାଗର ଏଭଳି ଅଚାନକ ପରିବର୍ତ୍ତନ ଭାରତୀୟ ମୌସୁମୀ ଉପରେ ପୁଣି ଥରେ ଏଲିନୋର ପ୍ରଭାବକୁ ନେଇ ନୂଆ ଆଶଙ୍କା ସୃଷ୍ଟି କରିଛି। ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଉପରେ ଥିବା ଏକ ଲଘୁଚାପ କ୍ଷେତ୍ର କାରଣରୁ କେବଳ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମେଘ ସୃଷ୍ଟି ହେଉଛି ଏବଂ ସେଠାରେ ହିଁ ବର୍ଷା ସୀମିତ ରହିଛି। ମାତ୍ର ଦେଶର ଅନ୍ୟ ବୃହତ୍ ଅଞ୍ଚଳଗୁଡ଼ିକରେ ମୌସୁମୀର ସକ୍ରିୟତା ଆଖିଦୃଷ୍ଟିଆ ଭାବେ କମିବାରେ ଲାଗିଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ ଭାରତୀୟ ମୌସୁମୀ ପାଇଁ ଜଳୀୟ ବାଷ୍ପ ଯୋଗାଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉତ୍ସ ବଙ୍ଗୋପସାଗରରେ ଏବେ ଆଉ ଆଗ ଭଳି ଘନ ମେଘ ଦେଖାଯାଉନାହିଁ। ପାଣିପାଗ ବିଶେଷଜ୍ଞ ମତରେ, ବଙ୍ଗୋପସାଗରରୁ ମେଘ କମିବାର ଅର୍ଥ ହେଉଛି ଭାରତୀୟ ସ୍ଥଳଭାଗ ଆଡ଼କୁ ଆର୍ଦ୍ରତା ବା ଜଳୀୟ ବାଷ୍ପ ପ୍ରବାହରେ ବାଧା ଉପୁଜୁଛି। ଏହାର ସିଧାସଳଖ ପ୍ରଭାବ ବୃଷ୍ଟିପାତ ସୃଷ୍ଟି କରୁଥିବାରୁ ପାଣିପାଗ ସିଷ୍ଟମ ଉପରେ ପଡ଼ିବ ଏବଂ ଭବିଷ୍ୟତରେ ବର୍ଷାର ପରିମାଣ କମିବ। ଏହି ସାମ୍ପ୍ରତିକ ସ୍ଥିତି ଏଲିନୋ ପୁଣି ଫେରିବାର ସୂଚନା ଦେଖାଉଛି, ଯାହାକି ଚଳିତ ମୌସୁମୀ ଋତୁ ଏକ ଦୁର୍ବଳ ଏବଂ ନଅଣ୍ଟିଆ ଦିଗକୁ ଦେଖାଯାଉଥିବା ଯଥେଷ୍ଟ ସମ୍ଭାବନା ରହିଛି। ଆବଶ୍ୟକ ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି ଯେ ଉଗ୍ରହର ଏହି ସଂକେତ ନୁହେଁ ଯେ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ବିଦାୟ ଦେଇସାରିଛି। ତଥାପି ବର୍ତ୍ତମାନ ସମୟରେ ମୌସୁମୀ ଉପରେ ଏଲିନୋ ଏହି ସମ୍ଭାବ୍ୟ ପ୍ରଭାବ କୃଷି ଏବଂ ଚାଷୀକୂଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ଭାରତ କୃଷି ମୁଖ୍ୟତଃ ମୌସୁମୀ ଉପରେ ନିର୍ଭରଶୀଳ ହେଉଥିବାରୁ ଆଗାମୀ ଦିନରେ ବର୍ଷା ଅଭାବରୁ ଫସଲ ନଷ୍ଟ ହେବା ସହ ଦରଦାମ ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।